କଟକରେ ମଶାଙ୍କ ଆତଙ୍କରାଜ, ମଶାଙ୍କ କବଳରେ ଏବେ କଟକବାସୀ। ଦିନକୁ ଦିନ ବୃଦ୍ଧି ପାଉଛି ମଶାଙ୍କ ପ୍ରାଦୁର୍ଭାବ, ମଶାଙ୍କ ଆତଙ୍କରାଜୁ କଲବଲ ହେଉଛନ୍ତି ସହରବାସୀ। ରାତି ହେଉ କିମ୍ବା ଦିନ, ଯେଉଁଠି ଦେଖିବେ ସେଠି ମଶାଙ୍କ ଉତ୍ପାତ, ଯାହାଦ୍ୱାରା ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ହେବାର ଅଧିକ ସମ୍ଭାବନା ରହିଛି। ସହର ଭିତରେ ବିନା ମଶାରୀ ଟାଙ୍ଗି ଶୋଇବା ଏବେ ଅସମ୍ଭବ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସନ୍ଧ୍ୟା ହେଲା ମାତ୍ରେ ମଶାଙ୍କ ଉତ୍ପାତ ଅଧିକ ବଢ଼ିଯାଉଛି, ଯାହାଫଳରେ ମଶାରୀ ଟାଙ୍ଗି ପିଲା ପାଠ ପଢ଼ୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ବିପର୍ଯ୍ୟସ୍ତ ବର୍ଜ୍ୟବସ୍ତୁ ଓ ପରିମଳ ପରିଚାଳନା ବ୍ୟବସ୍ଥା। ସଠିକ୍ ସମୟରେ ଅଳିଆ ଉଠୁନଥିବା ବେଳେ ସଠିକ୍ ଭାବରେ ନାଳ ସଫା ହେଉନାହିଁ। କଟକରେ ମଶା ଉପଦ୍ରବକୁ ନିୟନ୍ତ୍ରଣ କରିବାରେ କଟକ ମହାନଗର ନିଗମ ବିଫଳ ହୋଇଛି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ବିରୋଧ କରି ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛି ହିନ୍ଦୁ ସେନା। ସାତ ଦିନ ଭିତରେ ସମାଧାନ ନହେଲେ ହିନ୍ଦୁ ସେନା ନିଜେ ନାଳନର୍ଦ୍ଦମା ସଫା କରିବା ସହ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ଚେତାବନୀ ଦେଇଛି। ସେ ତ ଏକରେ ରେଗୁଲାର ଦିଆହେଉନି, ସେ କ'ଣ ତା ଦେହରେ ପକାଉଛନ୍ତି, ଏକଦମ ନିମ୍ନମାନର ପୁରା ଧୂଆଁ ଯେଉଁଥିରେ କି ମଶା ଆଦୌ ମରୁନାହାନ୍ତି। ନାଳ ନର୍ଦ୍ଦମା ତ ସଫା ହେଉନାହିଁ, ପାଣି ମଶା ବଂଶ ବୃଦ୍ଧି ହେଉଛି। ମଶା ବଂଶ ବୃଦ୍ଧି ନ ହେବା ପାଇଁ କ'ଣ ପ୍ରତିକାର କରୁଛନ୍ତି, କିଛି ପ୍ରତିକାର କରିବା କଥା। ସେ ତେଲ ବି ଠିକ୍ସେ ପଡ଼ୁନାହିଁ, ଆଉ ଯାହା ବି ପଡ଼ୁଛି ମାନେ ଲୋ କ୍ୱାଲିଟି ଜିନିଷ, ତେଣୁ ମଶା ବଂଶ ବହୁତ ବୃଦ୍ଧି ହେଇଛି। ସେ ଲୋକ ଛଟପଟ କୌଣସି କାର୍ଯ୍ୟ ସେ ପୁରା ସ୍ଥାଣୁ ପାଲଟି ଯାଇଛି, ନିଶ୍ଚିତ ଭାବେ ଫେଲ୍ ପାରିଛି। ମଶା ତେଲ ଯାହା ପଡ଼ିବା କଥା, ଯେଉଁ ଗୁଣାତ୍ମକର ମଶା ତେଲ ପଡ଼ିବା କଥା, ମୋତେ ଲାଗୁଛି ଏ ଗୁଣାତ୍ମକରେ ବହୁତ ଘାଟୁଳି ହେଇଛି। କାରଣ ମଶା ସେଥିରେ ମରୁନାହାନ୍ତି, ବରଂ ବଢ଼ି ବଢ଼ି ଚାଲିଛି। ଦିନ ଦ୍ୱିପହରରେ ମଶା କାମୁଡ଼ୁଛନ୍ତି, ଆଉ ମଶା ବଂଶ ଯେଉଁଭଳି ହେଇଛନ୍ତି, ଡେଙ୍ଗୁ ବ୍ୟାପିବାକୁ ଆଉ ଅଳ୍ପ ସମୟ ଲାଗିବ। ଗୋଟିଏ ଥର ବର୍ଷା ହୋଇଗଲେ ଡେଙ୍ଗୁ ପ୍ରବଳ ହୋଇଯିବେ। ଲୋକମାନେ ଗଳିକନ୍ତି ସହର ଏଇଟା, ପୁରୁଣା ସହର ଏଇଟା, ଆଉ ସେମାନଙ୍କର ଦୁଃଖ ସୁଖରେ ଯଦି ଆମେ ଭାଗିଦାରୀ ହେବାନି, ତାହେଲେ ଆମେ କାହା ଦୁଃଖ ସୁଖରେ ଭାଗିଦାର ହେବ ଏ କର୍ପୋରେସନ। ତେଣୁ ଆକୁ ହିଁ ଆମେ ମେନ୍ ଟାର୍ଗେଟ୍ କରିବୁ, ବିଜେଡ଼ି ଏହାର ଜବାବ ଦେବାକୁ ବାଧ୍ୟ। ତେଲ ପଡ଼ୁନାହିଁ କି ମଶା ଧୂଆଁ, ଗାଡ଼ି ବି ବୁଲୁନାହିଁ, ଯାହାଫଳରେ କଟକ ସହରରେ ମଶାମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବଂ ବିଭିନ୍ନ ଯେପରିକି ଆପଣ ଦେଖିବେ ମଶାଜନିତ ରୋଗ, ଡେଙ୍ଗୁ ମ୍ୟାଲେରିଆ ଭଳି ବହୁ ରୋଗ ବ୍ୟାପିବାର ମାନେ ସମ୍ଭାବନା ବହୁମାତ୍ରାରେ ରହିଛି ଏବଂ ବ୍ୟାପିଲାଣି ମଧ୍ୟ। ଯଦି ଏହାର ସମାଧାନ ତୁରନ୍ତ ନ କରାଯାଏ, ତାହେଲେ ଆଗକୁ ଏଇ ଯେଉଁ କରୋନା ସମୟରେ ଲୋକମାନେ ଯେଉଁଭଳିଆ ଅସୁବିଧାରେ ଅଛନ୍ତି, ତା ସହିତ ଏ ମହାମାରୀ ସହିତ ବି ସେମିତି ଅସୁବିଧା ପଡ଼ିବେ। ସେଥିପାଇଁ ଯଦି ସେଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତାହେଲେ ହିନ୍ଦୁ ସେନା ତରଫରୁ ନାଳ ନର୍ଦ୍ଦମା ସଫା କରାଯିବା ସହିତ ଏଠାରେ ଆମେ ଧାରଣାରେ ବସିବୁ। ପ୍ରତିବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ମଶାଙ୍କ ବଂଶ ବୃଦ୍ଧି ହୁଏ। ବିପର୍ଯ୍ୟସ୍ତ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ଦ୍ୱାରା ମଧ୍ୟ ମଶା ବଂଶ ବୃଦ୍ଧି ହୁଏ। ତେବେ ଏହାର ମୁକାବିଲା କରିବା ପାଇଁ ସିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଗତ ମାସରୁ ପ୍ରତିଟି ୱାର୍ଡରେ ଧୂଆଁ ଛଡ଼ାଯାଉଛି, ଏହା ବ୍ୟତୀତ ପ୍ରତିଟି ଘରେ ସ୍ପ୍ରେ କରାଯାଉଛି। ମଶାଙ୍କ ଲାର୍ଭାକୁ ନଷ୍ଟ କରିବା ପାଇଁ ଏମ୍ଏଲ୍ ତେଲ ନାଳରେ ପକାଯାଉଛି। ପ୍ରତିଟି ୱାର୍ଡରେ ପ୍ରତି ସପ୍ତାହ ପୂର୍ବରୁ 5 ଲିଟର ତେଲ ପକାଯାଉଥିଲା, ଯାହାକୁ ବୃଦ୍ଧି କରାଯାଇ 10 ଲିଟର କରାଯାଇଛି। ମ୍ୟାଲେରିଆ ନିପାତ କାର୍ଯ୍ୟକ୍ରମ ଜରିଆରେ ଏସବୁ ପଦକ୍ଷେପ ନିଆଯାଇଛି ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର କହିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ମଶା ବଂଶ ବୃଦ୍ଧି ହ୍ରାସ ପାଉଛି ବୋଲି ସେ ସୂଚନା ଦେଇଛନ୍ତି। ଫାଇଲେରିଆ ଡିପାର୍ଟମେଣ୍ଟର ଆମ ଏନ୍ଏଫ୍ସିପି ପ୍ରୋଗ୍ରାମରେ ସେମାନେ ୱିକ୍ଲି ପ୍ରତ୍ୟେକ ଡ୍ରେନ୍କୁ ସେମାନେ ସେଠି ସଫା କରିକିରି ତେଲ ଘାଣ୍ଟିବେ, ଏବଂ ଯାହାଦ୍ୱାରା କି କାହିଁ କରାହେଇଛି ଡ୍ରେନ୍, ସେ ଡ୍ରେନ୍ଟା ପର୍ଟିକୁଲାର ଡ୍ରେନ୍ ପୁଣି 7 ଦିନ ପରେ ପଡ଼ିବ, କାହିଁକିନା ଗୋଟେ ଲାର୍ଭାରୁ ଆଡଲ୍ଟ ହେବା ପାଇଁ ଆରାଉଣ୍ଡ 10 ଡେଜ୍ ଲାଗୁଛି। ତେଣୁ ଆମେ ସେଇ ଭିତରେ ଆମେ ଏଇଟାକୁ ଏଗେନ୍ ଆଉଥରେ ପକାଇବୁ ଏମ୍ଏଲ୍ଏଲ୍। କଟକ ସହରରେ ମଶାଙ୍କ ଆତଙ୍କ ଏବେ ମୁଣ୍ଡ ଟେକିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ରୋକିବାରେ କାହିଁକି ସିଏମ୍ସି ଫେଲ୍ ମାରୁଛି, ତାହା ଏବେ ପ୍ରଶ୍ନ ଘେରରେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।